ପ୍ରଚର ଏବଂ ଚାଷ ଜମିରୁ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ମୋରମ ଓ ମାଙ୍କଡ଼ା ପଥର ଚୋରାଚାଲାଣା କରୁଛନ୍ତି ଖଣି ମାଫିଆ, କିନ୍ତୁ ସବୁ ଜାଣିଶୁଣି ପ୍ରଶାସନ ଚୁପ୍। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନସ୍ଥ କୁପାରି ଗଡ଼ପକରି ବାଉଁଶଗଡ଼ିଆ ଏବଂ ହରିପୁର ପଞ୍ଚାୟତ ଅଧୀନ ବିଭିନ୍ନ ମୌଜାରେ ମୂଲ୍ୟବାନ ସରକାରୀ ଜମିରୁ ଖଣି ଖନନ କରାଯାଉଛି। ପୂର୍ବରୁ କୁପାରି ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇବା ପରେ ଏହାର ଉନ୍ନତି ପାଇଁ କୌଣସି ମାଙ୍କଡ଼ା ପଥର ଖଣି ନିଲାମ ଦିଆଯାଇନଥିଲା। ଏହାକୁ ବେଖାତିର କରି ଖଣି ମାଫିଆମାନେ ବେଆଇନ ଭାବେ ଖଣି ଖନନ କରି ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ମାଙ୍କଡ଼ା ପଥର ବିକ୍ରି କରୁଛନ୍ତି। ମୋର ମାଫିଆମାନେ ସ୍ଥାନୀୟ ଲୋକପ୍ରତିନିଧି ତହସିଲ କାର୍ଯ୍ୟାଳୟର କର୍ମଚାରୀଙ୍କୁ ହାତ ବାରିଶି କରି ଏସବୁ କାର୍ଯ୍ୟ ଜାରି ରଖିଥିବା ଅଭିଯୋଗ ହୋଇଛି। ଖଣି ମାଫିଆମାନେ ଦିନ ଦ୍ୱିପହରରେ ପ୍ରତ୍ୟେକ ଦିନ ପାୱାର ଟିଲର ଏବଂ ମେସିନ ସାହାଯ୍ୟରେ ମାଙ୍କଡ଼ା ଏବଂ ମୋରମ ଖଣି ଖନନ କରୁଛନ୍ତି। କୁପାରୀ ଅଞ୍ଚଳ ନୁହେଁ, କୁପାରୀ ପଞ୍ଚାୟତ ଗଡ଼ପୋଖରୀ ବାଉଁଶଗଡ଼ିଆ ହରିପୁର ଏ ଚାରିଟା ପଞ୍ଚାୟତର ହେଉଛି ମାଙ୍କଡ଼ା ପଥର ହେଉଛି ମାଙ୍କଡ଼ା ପଥର ମୋରମ ଏ ଦୁଇଟା ସାମଗ୍ରୀ ଯେତେବେଳେ ହେଉଛି ଖନନ ହେଉଛି ସେତେବେଳେ ହେଉଛି କ୍ଷତିଗ୍ରସ୍ତ ହେଉଛି, କୃଷି କ୍ଷେତ୍ର ଗୁଡ଼ାକ କ୍ଷତିଗ୍ରସ୍ତ ହେଉଛି। ସରକାରଙ୍କର ଶହ ଏକର ହେଉଛି ଜମି ଅଛି, ଯେଉଁଥିରେ କି ହେଉଛି ମାଙ୍କଡ଼ା ପଥର ମୋରମ ହେଉଛି ହେବାଭଳି ଯୋଗ୍ୟ ଉତ୍ତୋଳନ ହେବାଭଳି ସ୍ଥାନ ରହିଛି। କାହିଁକି ବାଲେଶ୍ୱର ଜିଲ୍ଲାପାଳ ଏପର୍ଯ୍ୟନ୍ତ ତାକୁ ଟେଣ୍ଡର କରୁନାହାନ୍ତି ସରକାରୀ ନୀତି ନିୟମ ଅନୁସାରେ, ଆମେ ବି ପ୍ରଶ୍ନ କରୁଛୁ। ମାନେ ଏତେ ସଂଖ୍ୟାରେ ଯାଉଛି ଯେ ଏଇ ଯେଉଁ ବାୟୁ ପ୍ରଦୂଷଣ ହେବା ଦ୍ୱାରା ବା ଧୂଳି ବିଭିନ୍ନ ପ୍ରକାର ହେବୁ, ଆଉ ସରକାରୀ ଜମିକି ହଡ଼ପ କରିକି ବିଭିନ୍ନ ପ୍ରକାର ପଥର ଚୋରାଚାଲାଣ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମରମ ଅନ୍ୟାନ୍ୟ ସବୁ ଚୋରାଚାଲାଣ ନିର୍ବିଘ୍ନରେ ଚାଲିଛି, ତାଙ୍କ ସବୁ ଅଫିସରମାନଙ୍କ ଜ୍ଞାତସାର ଚାଲିଛି। ଏଇ ସବୁ ବର୍ତ୍ତମାନ ଏହା ଦ୍ୱାରା ଚାଷ ଜମି ଉଜୁଳି ଯାଉଛି, ଯାହାଫଳରେ କି ଠିକ୍ ସମୟରେ ଚାଷ ଏତେ ପରିମାଣର ବାୟୁ ପ୍ରଦୂଷଣ ହେଉଛି ଯେ ଠିକ୍ ସମୟରେ ଚାଷରେ ପାଣି ରହୁନାହିଁ, ଯାହାଫଳରେ କି ଚାଷ ଅତ୍ୟଧିକ ଭାବରେ ପ୍ରଭାବିତ ହେଉଛି, ଆଉ ଗରିବ ଚାଷୀମାନେ ବହୁ ପରିମାଣରେ ହଇରାଣ ହେଉଛନ୍ତି। ପ୍ରତ୍ୟେକ ଦିନ କୁପାରୀ ପଞ୍ଚାୟତରେ ଥିବା ବିଭିନ୍ନ ମାଙ୍କଡ଼ା ଏବଂ ମୋରମ ଖଣିରୁ ଶହ ଶହ ଗାଡ଼ି ବେଆଇନ ଭାବେ ବିଭିନ୍ନ ସ୍ଥାନକୁ ଚୋରା ଚାଲାଣ ହେଉଛି, ଯାହାଦ୍ୱାରା କୃଷି କ୍ଷେତ୍ରଗୁଡ଼ିକ କ୍ଷତିଗ୍ରସ୍ତ ହେଉଛି। ଏହି ଅଞ୍ଚଳରେ ସରକାରଙ୍କ ଶହ ଶହ ଏକର ଜମି ଅଛି, ଯେଉଁଥିରେ ମାଙ୍କଡ଼ା ପଥର ଏବଂ ମୋରମ ଉତ୍ତୋଳନ ପାଇଁ ସ୍ଥାନ ରହିଛି। ହେଲେ କାହିଁକି ବାଲେଶ୍ୱର ଜିଲ୍ଲାପାଳ ସରକାରଙ୍କ ନୀତି ନିୟମ ଅନୁସାରେ ଏପର୍ଯ୍ୟନ୍ତ ଟେଣ୍ଡର କରୁନାହାନ୍ତି ଏବଂ ସ୍ଥାନୀୟ ମନ୍ତ୍ରୀ ମଧ୍ୟ ନୀରବ ଦ୍ରଷ୍ଟା ପାଲଟିଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ଏସବୁ କାର୍ଯ୍ୟ ରାତି ସାରା ଚାଲୁ ରହୁଥିଲେ ମଧ୍ୟ ଶାସକ ଦଳ ଏବଂ ସ୍ଥାନୀୟ ରାଜନେତାମାନଙ୍କ ଚାପରେ ସ୍ଥାନୀୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଦୀର୍ଘ ଦିନ ଧରି ବେଆଇନ ଭାବେ ଖଣି ମାଫିଆମାନେ ମୋରମ ଓ ମାଙ୍କଡ଼ା ପଥର ଚୋରା ଚାଲାଣ କରୁଥିବା ବେଳେ ପ୍ରଶାସନ ସବୁ ଦେଖି ନୀରବ ଦ୍ରଷ୍ଟା ସାଜିଛି। ପ୍ରତ୍ୟେକ ସ୍ଥାନରେ ଆପଣ ଦେଖିବେ, କୁପାରୀ ଅଞ୍ଚଳ ଯେଉଁ ଏରିଆକୁ ଯାଆନ୍ତୁ ଦେଖିବେ ଯେ ପଥର କଟା ହେଇକି ସବୁ ରହିଛି ଏବଂ ଦଲାଲମାନେ ତାକୁ ଚୋରା ଚାଲାଣ କରୁଛନ୍ତି। ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଲେ କିଛି ପ୍ରତିକାର କରାଯାଉନାହିଁ। ସ୍ଥାନୀୟ ନେତାମାନେ ଗଜେନ୍ଦ୍ର ପ୍ରସାଦ ଦାସ, ବସନ୍ତ କୁମାର ବିଶ୍ୱାଳ ଏବଂ ଅନ୍ୟାନ୍ୟ ବିଜ୍ଞ ନେତାମାନେ, ଶିକ୍ଷିତ ଉଚ୍ଚ ସମ୍ପତ୍ତ ଲୋକମାନେ ଜଣାଇଲେ ମଧ୍ୟ ବାରମ୍ବାର ପ୍ରଶାସନ ନୀରବ ରହୁଛି। ମୁଁ ସମ୍ପୂର୍ଣ୍ଣ ଭାବରେ କହିବି, ଜ୍ୟୋତି ପାଣିଗ୍ରାହୀ ବିଧାୟକ ନିଶ୍ଚିତ ଭାବରେ ଏଥିପାଇଁ ଦାୟୀ ଏବଂ ନିଜର ବାହାଦୁରୀ ନେବା ପାଇଁ ରାତିରେ କଳାବଜାରୀ କରି ପ୍ରୋତ୍ସାହନ ଦେଉଛନ୍ତି। ଥାନା ଫରେଷ୍ଟ ସବୁ ଡିପାର୍ଟମେଣ୍ଟ ନୀରବ ରହୁଛି। ଚୋର ତାଙ୍କ କାମ କରୁଛନ୍ତି, ଆମେ ଯାହା ହେଲେ ଆମେ ଚେଷ୍ଟା କରୁଛୁ ଧରିବାକୁ। କାଲି ରାତିରେ ମୁଁ ନଥିଲି ସାର୍, କାଲି ଦିନରେ ପାଞ୍ଚ ଥର ଯାଇଛନ୍ତି, ରାତିରେ ତିନି ଥର ଯାଇକି ଆସିଛନ୍ତି। ସାର୍ ଭାବୁଛନ୍ତି ଯେ ମୁଁ ଯାଇକି ସନ୍ଧ୍ୟାରେ ପଳାଇ ଆସିଲେ ତାପରେ ଚୋରି କରିବା, ଆମେ ଯାଇକି ଧରିବା। ପୁଣି ଦଶଟାରେ ଗଲେ, ମୁଁ ଆସିଲେ ବାରଟାରେ, ଦୁଇଟାରେ ଗଲେ, ଚାରିଟାରେ ଆସିଲେ, କାଲି ରାତି ସାରା ସାର୍ ଅନିଦ୍ରା ତହସିଲଦାର ସାର୍। ସମାଧାନ ବାଟ ହେଲା, ଯଦି ଆମକୁ ପୋଲିସ ଫୋର୍ସ ଦିଆ ହୁଅନ୍ତା, ଗୋଟେ ପ୍ଲାଟୁନ୍ ଫୋର୍ସ ଦିଅନ୍ତେ, ମୁଁ ତାଙ୍କର ଦିନ ରାତି ଚବିଶ ଘଣ୍ଟା ମୁଁ ଏଇଟା 100% ସିଓର ମୁଁ ତାଙ୍କୁ ଧରେଇ ଦିଅନ୍ତି, କିଛି କରିପାରନ୍ତି। ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମ୍ପୃକ୍ତ ଖଣି ମାଫିଆମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବାଲେଶ୍ୱର ସିମୁଳିଆରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।